ୱାଓ ମାମା, ଦେଖନ୍ତୁ ମୋ ମାମା କେତେ ସୁନ୍ଦର କି ନା କିଚେନଟାକୁ ଚିକ୍କଣ କରିଦେଇଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି। ଆମେ ଏବେ ଯାଉଛୁ ଅନୁଗୁଳ। ଅନୁଗୁଳ କ'ଣ ପାଇଁ ଯାଉଛୁ? ଆମେ ଗୋଟେ ବାହାଘରିଆ ମାନେ ପାର୍ଟିରେ ଯାଉଛୁ। ତ ଚାଲନ୍ତୁ ଆପଣମାନଙ୍କୁ। ରିଚା ଏଠି ବସିଛି। ରିଚା କହୁଛି ମୁଁ ଖାଇବା ପାଇଁ ଯାଉଛି। ବାହାଘରରେ ଯାଆନ୍ତି ଖାଇବା ପାଇଁ ନା ଆଉ କ'ଣ? ଆଉ ଦେଖନ୍ତୁ ହେଇଛି, ବଢିଆ ଲାଗୁଛି ପୁରା ବାଘଟା। ଆଉ ଗଛ ଏଇ ଜାଗାଟା ମତେ ବଢିଆ ଲାଗୁଛି ସତରେ। ଏଇ ଜାଗାଟା ବିଶେଷ କରିକି ଭଲ ଲାଗୁନି ଖେବି। ଅନୁଗୁଳ ଆମେ ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ଆଜି ଆମେ ଯାଉଛୁ ଆଉ ଏ ପାହାଡ଼ଟା ଦେଖିକିନା ମୋର ବହୁତ ଇଚ୍ଛା ହେଲା କି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଦେଖାଏ। ବହୁତ ସୁନ୍ଦର ପୁରା, ମାନେ ଯେଉଁ ଦୃଶ୍ୟ ଦେଖିକିନା ମୋର ମନ ମୁଗ୍ଧ ହେଇଯାଇଛି ମୋର। ସାଙ୍ଗମାନେ ଆଜି ଆମେ ବାହାଘରେ ଯାଉଛୁ ବୋଲି କିଛି ଖାଇକି ଆସିନି, ପେଟେ ଖାଇବି ତ ସେଥିପାଇଁ ମୁଁ ଜାଣିକି ଖାଇନି। ମୁଁ ଯଦି କିଛି ସକାଳୁ ଖାଇଦେଉଛି ମୁଁ ଆଉ କିଛି ଖାଇପାରୁନି, ମାନେ ଜଲ୍ଦି ଖାଇପାରୁନି। ଟିକେ ଲେଟ୍ରେ ପୁଣି ଆଜି ଆମେ ଯାଇକି ଜଲ୍ଦି ପହଞ୍ଚିଯିବା ନା, ଖାଇଦେବା ଏକାଥରକେ ଆଉ। ଚାଲ ରିଚା ଗୋଟେ ଚଷମା ପିନ୍ଧିକି ବସିଛି ପଛପଟେ। ରିଚା କୁଆଡ଼େ ଆସିଛୁ? କହ କହ କୁଆଡ଼େ ଆସିଛୁ? ବାହାଘର କା ବାହାଘର ଦେଖେଇ ଦିଏ ଟିକେ। ବହୁତ ଲେଟ୍ ଲାଇଟ୍ ଆସିବନି ବୋଲି ଲାଇଟ୍ ତ ଆସୁଛି। ଏଇ ଫୋନ୍ଟା ବଢିଆ ଅଛି। ଫ୍ରେମ୍ରୁ ବାହାରିଗଲେ କେମିତି ଭିଡ଼ିଓ କରିବି? ଭିଡ଼ିଓ କାଇଁ କରିବ? ନଖାଲି ବାପାକୁ ଦେଇଦେବି। ଗୁପ୍ଚୁପ୍ ଖାଇବୁ ନା? ନା
सी आग गुपचु गुपचु प्रिय बाहरलु जी पूरा वर्षा जोरदार आम बाहर देखुनु ठिया ठिया बर्षा टे कमिजी मैं कमिजे सर आम जाऊ हाय कर बढ़िया लगला थैंक यू बेबी घरे बजे खट उपरे बस तमको शीत आीत तो ए बस कि पुणी बेबी घरे कटक अति फुलुच आते कलु जोरदारिया बर्षा देखा जाऊ कि आग को सतर किसी देखा जाऊनि किसी देखा जाऊनि एपर चल भी देखा जाऊ नहीं।